ତାଙ୍କ ଜନ୍ମଦିନରେ ତାଙ୍କ ପାଇଁ ଭଲ କରୁ କରୁ ଏମିତି ଖରାପ ହେଇଯିବ ବୋଲିକି, ଏତେ ଖରାପ ହେଇଯିବ ବୋଲି ମୁଁ ଭାବିନଥିଲି। ନମସ୍କାର ସାଙ୍ଗମାନେ, ଓଡ଼ିଆ ଝିଅ ଓଡ଼ିଆ ବୋହୂ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସକାଳୁ ଟିକେ ଜଲ୍ଦି ଉଠି ପଡ଼ିଥିଲି। ଭାବିଥିଲି ଯାଉଛି, ସେମାନେ ତ ଶୋଇଛନ୍ତି, ଯାଉଛି ଟିକେ ଜଲ୍ଦି ଟିକେ ତାଙ୍କ ପାଇଁ କ'ଣ ଟିକେ ସକାଳ ଜଳଖିଆରେ ଟିକେ ଭଲ କ'ଣ ବନେଇଦେବି, ସେ ଖାଇବେ ତାଙ୍କ ମନ ପସନ୍ଦର। ସବୁ ବାସି କାମ ସାରି ସରିଗଲା ପରେ ତାପରେ ମଟର ଆଳୁକୁ ଗ୍ୟାସ୍ରେ ବସେଇ ଦେଲି ସିଝେଇବା ପାଇଁ। ତାପରେ ଏପଟରେ ମସଲା ସବୁକୁ ଯୋଗାଡ଼ି ଦେଇକି ବାଟିବା ପାଇଁ ରଖିଦେଲି। ବାଟିବା ପାଇଁ ଏପଟରେ କଡ଼େଇଟି ବସେଇକି ମସଲା ପ୍ରସ୍ତୁତ କରିକି, ମସଲାକୁ ଭଲ ଭାବରେ କଷେଇକି ସେଥିରେ ମଟର ଆଳୁକୁ ଛାଡ଼ି ଦେଇକି, ଗୋଳେଇ ଗୋଳେଇ ଦେଇକି, କଷି କାଷି ଦେଇକି, ପାଣି ଦେଇ ଦେଇକି ଛାଡ଼ି, ଏପଟରେ ତରକାରୀକି ବସେଇ ଦେଇକି ଏପଟରେ ଭାବିଥିଲି ସୁଜି କାକରା ଟିକେ କରିବି। ଯେହେତୁ ତାଙ୍କୁ ମଟର ଆଳୁ ତରକାରୀ ସହିତ ସୁଜି କାକରା ଟିକେ ଭଲ ଲାଗେ। ଏପଟରେ ପାଣି ବସେଇ ଦେଇକି ସୁଜିକି ସବୁ ପକାଇ ଦେଇକି, ଜନ୍ତି ଜନ୍ତି ଦେଇକି ନେଇକି ପଳେଇ ଆସିଲି ଚକଡ଼ିବା ପାଇଁ। ଚକଡ଼ିକି ସବୁ ପିଠା ସିନା ରେଡ଼ି କରିଦେଇଥିଲି। ଆପଣମାନେ ତ ସାଙ୍ଗମାନେ ଜାଣିଛନ୍ତି, ମୋ ବାପା ଆଉ କାହ୍ନୁ ଯାଇଛନ୍ତି ଗାଁକୁ। ତ ସେଇ ଟାଇମ୍ରେ ଆମ କାହ୍ନୁ ଫୋନ୍ କରିଥିଲା। ସୁଜିକୁ ଜନ୍ତିଲା ଟାଇମ୍ରେ ଆମ କାହ୍ନୁ ଫୋନ୍ କରିଥିଲା। ତା ସାଙ୍ଗରେ କଥା ହେଇ କ'ଣ ବୋଧେ ଏପଟ ସେପଟ ଭୁଲ କରିଦେଇଛି। ସୁଜି ଯନ୍ତଣୀରେ ବୋଧେ କ'ଣ ଭୁଲ କରିଦେଇଛି। ତ ପିଠାଟା, ସୁଜି କାକରାଟା ମୋର ପୁରା ପୁରା ଖୋଲି ଖୋଲି ଗଲା। ଗୋଟେ ବି ପିଠା ସୁଜି କାକରା ଭଲ ହେଲା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୋର, ମାନେ ଏତେ ଥର ସୁଜି କାକରା କଲିଣି, ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏମିତି ଖରାପ ହେଇଗଲା, ପୁରା ଖୋଲିଗଲା। ତାପରେ ମୋ ମନ ତ ପୁରା ଦୁଃଖ ହେଇଗଲା। ମୁଁ ଭାବିଥିଲି ବୋଲି ତାଙ୍କ ପାଇଁ ଟିକେ କିଛି ଭଲ ଖାଇବା କରିକି, ତାଙ୍କ ମନ ପସନ୍ଦର ଖାଇବା କରିକି ଟିକେ ଦେବି, ହେଲେ ତାଙ୍କ ପାଇଁ ଭଲ କରୁ କରୁ ଏମିତି ଖରାପ ହେଇଯିବ ବୋଲିକି ଭାବିନଥିଲି। ତ ସେମିତିରୁ ଦୁଇ ତିନିଟା ଯେମିତି ଫିଟି ଫାଟି ଯାଇଥିଲା, କହିଲେ ହଉ ଦେ, କ'ଣ କରିବା, ଯାହା ତ ହେଲାଣି ହେଲାଣି, ସେଇଥିରୁ ଦେ କନ୍ଦିଟା, ମୁଁ ଖାଇଦେଇକି ପଳେଇବି। ସେଇଥିରୁ ଆଉ ତରକାରୀ ଟିକେ ଦେଇଥିଲି, ସେ ତାଙ୍କର କ'ଣ ଟିକେ ଖାଇଦେଇକି ପଳେଇଥିଲେ କାମକୁ। ତାପରେ ମୁଁ ପଳେଇଥିଲି ଗାଧୋଇବା ପାଇଁ। ଗାଧୋଇ ପଡ଼ି ଆସିକି ସିନ୍ଦୁର ଟିକେ ଲଗେଇ ପକେଇକି ଆସିକି ଠାକୁରଙ୍କୁ ପୂଜା କରିଦେଇଥିଲି। ଠାକୁରଙ୍କୁ ପୂଜା କରିକି ତାଙ୍କୁ କିଛି ମାଗିଥିଲି, ହେ ଭଗବାନ, ଆଜି ତାଙ୍କର ଜନ୍ମଦିନ, ତୁମେ ତାଙ୍କୁ ଢେର ସାରା ଆଶୀର୍ବାଦ କର ଆଉ ତୁମ ଚରଣ ତଳେ ତାଙ୍କୁ ଶରଣ ଦେଇଥିବ, ତାଙ୍କୁ ଦୀର୍ଘାୟୁ କର, ତାଙ୍କୁ ତୁମେ ଘଣ୍ଟ ଘୋଡ଼େଇକି ରଖିଥିବ ଆଉ ତାଙ୍କୁ ତୁମେ ସବୁ ବିପଦରୁ ଉଦ୍ଧାର କରିବ। ଜୀବନ ତ ଦୁଃଖ ସୁଖ ସବୁବେଳେ ଲାଗି ରହିଥିବ, କିନ୍ତୁ ଆମ ଛୋଟିଆ ପରିବାରକୁ ତୁମ ଚରଣ ତଳେ ଶରଣ ଦେଇଥିବ। ତାପରେ ଏମିତି କିଛି ଠାକୁରଙ୍କ ପାଖରେ ପ୍ରାର୍ଥନା କରି ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ସକାଳ ତ ମଟର ଆଳୁ ତରକାରୀ କରିଥିଲି। କାକରା ଭଲ ନ ହେବାରୁ କେହି ବି ଖାଇନଥିଲେ। ତ ସେ ତରକାରୀ ଥିଲା, ଭାବିଲି କଲରା ଆଳୁ ଟିକେ ଭାଜିଦେବି ଆଉ ଭାତ ଟିକେ କରିଦେବି। ରୋଷେଇ ସରିଗଲା ପରେ ଖାଇବାକୁ ବାଢ଼ି ଦେଇଥିଲି। ରହିଲି ସାଙ୍ଗ।